ଜୟ ଜଗନ୍ନାଥ ପିଲାମାନେ। ମୁଁ ହେଉଛି ତୁମର ପ୍ରିୟ ବନ୍ଧୁ ନବୀନ ସାର୍। ପୁଣି ଥରେ ଆପଣମାନଙ୍କୁ ଆମର ଏକ୍ଜାମ୍ ଜିନିୟସ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ହେଉଛି 25 ଡିସେମ୍ବର 2025। ତ ଆଜିର ଏ ଓଡ଼ିଶା ଶିଶୁ ବାଟିକା ପ୍ରଶ୍ନପତ୍ରରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ଆଲୋଚନା କରିବା, ଓଡ଼ିଶା ଶିଶୁ ବାଟିକା ପ୍ରଶ୍ନପତ୍ର ସହିତ ଆନ୍ସର୍। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ପ୍ରତ୍ୟେକ ଦିନ ସକାଳ 8ଟାରେ ଓଡ଼ିଶା ଶିଶୁ ବାଟିକା ପାଇଁ ଆମେ ପ୍ରଶ୍ନପତ୍ର ଆଲୋଚନା କରିବା। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଭାରତୀୟ ସମ୍ବିଧାନର ଜନକ କିଏ? ତ ପିଲାମାନେ, ପ୍ରଶ୍ନଟି ହେଉଛି, ଭାରତୀୟ ସମ୍ବିଧାନର ଜନକ କିଏ? ଆମେ ଜାଣିଛୁ, ଭାରତ ହେଉଛି ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ତ ଭାରତରେ ସମ୍ବିଧାନ ସଭାର ପ୍ରଣୟନ ଅଛି। ତ ସେ ଯେଉଁ ଭାରତୀୟ ସମ୍ବିଧାନ ଅଛି, ସେହି ସମ୍ବିଧାନର ଜନକ କିଏ? କିଏ ସମ୍ବିଧାନକୁ ଭାରତରେ ପ୍ରଥମେ ଲାଗୁ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଡକ୍ଟର ବି ଆର୍ ଆମ୍ବେଦକର, ଯିଏକି ଭାରତୀୟ ସମ୍ବିଧାନର ଜନକ। କିଏ? ଡକ୍ଟର ବି ଆର୍ ଆମ୍ବେଦକର। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2। ଭାରତୀୟ ସମ୍ବିଧାନ ପ୍ରଣୟନ ସଭା ନିମ୍ନୋକ୍ତ କେତେ ସମୟ ଧରି ବସିଥିଲା? ପିଲାମାନେ, ଭାରତରେ ଯେତେବେଳେ ସମ୍ବିଧାନ ଲାଗୁ ହୋଇଥିଲା, ତ ସେହି ସମ୍ବିଧାନ ଲାଗୁ ହେବା ପୂର୍ବରୁ ଭାରତରେ ସମ୍ବିଧାନ ପାଇଁ ପ୍ରଣୟନ ସଭା ପାଇଁ କେତେ ସମୟ ଧରି ବସିଥିଲା? ତ ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ, 2 ବର୍ଷ 11 ମାସ 8 ଦିନ। ତ ଭାରତ ସ୍ୱାଧୀନ ହୋଇଥିଲା 1947 ମସିହା। ତ 1947 ମସିହା ଠାରୁ କାର୍ଯ୍ୟକାରୀ କରି 1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତରେ ସମ୍ବିଧାନ ପ୍ରଣୟନ ସଭା ଲାଗୁ ହୋଇଥିଲା। ତେଣୁ ସେହି ଦିନକୁ ଆମେ ଗଣତନ୍ତ୍ର ଦିବସ ରୂପେ ପାଳନ କରିଥାଉ ପ୍ରତିବର୍ଷ ଜାନୁଆରୀ 26କୁ। ଏବଂ ସେହି 1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତରେ ସମ୍ବିଧାନ ପ୍ରଣୟନ ହୋଇଥିଲା। ଏହାର ସମୟ ଥିଲା 2 ବର୍ଷ 11 ମାସ 18 ଦିନ ପର୍ଯ୍ୟନ୍ତ ଭାରତୀୟ ସମ୍ବିଧାନ ପ୍ରଣୟନ ସଭା ବସିଥିଲା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3 ପିଲାମାନେ, ସମ୍ବିଧାନର କେଉଁ ଧାରାରେ ରାଜ୍ୟପାଳ ନିଯୁକ୍ତି ପାଇଁ ଯୋଗ୍ୟତା ସମ୍ବନ୍ଧରେ ଉଲ୍ଲେଖ ଅଛି? ସମ୍ବିଧାନର କେଉଁ ଧାରାରେ ରାଜ୍ୟପାଳଙ୍କ ପାଇଁ ଯେଉଁ ରାଜ୍ୟପାଳଙ୍କ ଯୋଗ୍ୟତା ଅଛି, ସେହି ବିଷୟରେ ବର୍ଣ୍ଣନା କରାଯାଇଛି? ଅପସନ୍ ଏରେ 157 ଧାରା, ଅପସନ୍ ବି 158 ଧାରା। ତ ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ, ଅପସନ୍ ନମ୍ବର ଏ, 157 ଧାରା। ତ ସମ୍ବିଧାନର 157 ଧାରାରେ ରାଜ୍ୟପାଳଙ୍କ ନିଯୁକ୍ତି ପାଇଁ ଆବଶ୍ୟକ ଯୋଗ୍ୟତା ବିଷୟରେ ବର୍ଣ୍ଣନା କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ଉଚ୍ଚ ମାଧ୍ୟମିକ ଶିକ୍ଷା ଓ ଧନ୍ଦାମୂଳକ ଶିକ୍ଷା କେବେଠାରୁ ଲାଗୁ ହୋଇଥିଲା? ଅପସନ୍ ଏ, 1976 ମସିହା, ଅପସନ୍ ବି, 1978 ମସିହା। ତ ଏହାର ସଠିକ୍ ଆନ୍ସର୍ କେବେ କ'ଣ ହେବ ପିଲାମାନେ? ତ ମନେ ରଖ, ଉଚ୍ଚ ମାଧ୍ୟମିକ ଶିକ୍ଷା ଓ ଧନ୍ଦାମୂଳକ ଶିକ୍ଷା କେବେଠାରୁ ଲାଗୁ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, 1978 ମସିହା ଠାରୁ। 1978 ମସିହା ଠାରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ଓ ଧନ୍ଦାମୂଳକ ଶିକ୍ଷା ଲାଗୁ ହୋଇଥିଲା। ନେକ୍ସଟ, ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତୁମର ଓଡ଼ିଶା ଶିଶୁ ବାଟିକାରେ ଏଥର ଆସିପାରେ ଯେ ସୂର୍ଯ୍ୟ କିରଣ ପୃଥିବୀ ପୃଷ୍ଠରେ ଅବତରଣ ପାଇଁ କେତେ ସମୟ ଲାଗିଥାଏ? ତ ପିଲାମାନେ, ସୂର୍ଯ୍ୟଙ୍କର କିରଣ ପୃଥିବୀ ପୃଷ୍ଠକୁ ଆସିବା ପାଇଁ ମୋଟ କେତେ ସମୟ ଲାଗିଥାଏ? ଅପସନ୍ ଏରେ ହେଉଛି 8 ମିନିଟ୍, ଅପସନ୍ ବିରେ 7 ମିନିଟ୍। ତ ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ, ଅପସନ୍ ନମ୍ବର ଏ, 8 ମିନିଟ୍। ତ ସୂର୍ଯ୍ୟ କିରଣ ପୃଥିବୀ ପୃଷ୍ଠକୁ ପହଞ୍ଚିବା ପାଇଁ 8 ମିନିଟ୍ ସମୟ ଲାଗିଥାଏ। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନ ହେଉଛି ପିଲାମାନେ, ବିହୁ ନୃତ୍ୟ କେଉଁ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ? ତମେ ଜାଣିଛ ପିଲାମାନେ, ବିହୁ କେଉଁ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ? ବିହୁ ହେଉଛି ପିଲାମାନେ ଆସାମ। କେଉଁ? ଆସାମ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ। ତ ଆସାମର ଭାଷାର ନାମ କ'ଣ ପିଲାମାନେ? ଆସାମର ଭାଷା ହେଉଛି ଆସାମୀୟ। କ'ଣ ପିଲାମାନେ? ଆସାମୀୟ ହେଉଛି ଆସାମ ରାଜ୍ୟର ଭାଷା। ମନେ ରହିଲା, ବିହୁ ଆସାମ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ। ନେକ୍ସଟ, ଏବେ ଦେଖିବା ଆସାମର ରାଜଧାନୀ କ'ଣ ପିଲାମାନେ? ତମେ ଜାଣିଛ, ଆସାମର ରାଜଧାନୀ ହେଉଛି ଦିସପୁର। କ'ଣ ପିଲାମାନେ? ଦିସପୁର। ଆସାମର ରାଜଧାନୀର ନାମ କ'ଣ? କ୍ୟାପିଟାଲ ଦିସପୁର। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନ, ମୀନାକ୍ଷୀ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ପିଲାମାନେ, ମୀନାକ୍ଷୀ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? କ'ଣ ଲେଖିବ ପିଲାମାନେ? ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। କେଉଁ ନାଡ଼ୁ? ତାମିଲନାଡ଼ୁ। ତ ମୀନାକ୍ଷୀ ମନ୍ଦିର ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। ତାମିଲନାଡ଼ୁ ରାଜ୍ୟର ରାଜଧାନୀ କ'ଣ ପିଲାମାନେ? ଚେନ୍ନାଇ। ସମସ୍ତେ ଜାଣିଛ, ଏହାର କ୍ୟାପିଟାଲର ନାମ ହେଉଛି ପିଲାମାନେ ଚେନ୍ନାଇ। ନେକ୍ସଟ, ଓଡ଼ିଶା ଶିଶୁ ବାଟିକା ଆଜିର ଅନ୍ତିମ ପ୍ରଶ୍ନ ହେଉଛି ପିଲାମାନେ, ଲାଷ୍ଟ ପ୍ରଶ୍ନ। ତ ପ୍ରଶ୍ନଟି ହେଉଛି, ସର୍ବାଧିକ ଧାନ ଉତ୍ପାଦନରେ ପ୍ରଥମ ଦେଶ କି? କେଉଁ ଦେଶ ପୃଥିବୀରେ ସର୍ବାଧିକ ଧାନ ଉତ୍ପାଦନ କରିଥାଏ ବା ସର୍ବାଧିକ ଧାନ ଉତ୍ପାଦନରେ ପ୍ରଥମ ଦେଶ କିଏ? ତ ଏହାର ଆନ୍ସର୍ ଲେଖିବ ପିଲାମାନେ, ଚୀନ। ଧାନ ଉତ୍ପାଦନରେ ପ୍ରଥମ ହେଉଛି ଚୀନ ଏବଂ ଭାରତର ସ୍ଥାନ ହେଉଛି ଦ୍ୱିତୀୟ। କେତେ ପିଲାମାନେ? ଦ୍ୱିତୀୟ। ତ ଚୀନର ଜନସଂଖ୍ୟା ବେଶୀ, ତେଣୁ ସର୍ବାଧିକ ଧାନ କେଉଁଠାରେ ଉତ୍ପାଦିତ ହୋଇଥାଏ? ଚୀନରେ। ଚୀନ ହେଉଛି ପ୍ରଥମ। ଯଦି ପଡ଼ିପାରେ ଧାନ ଉତ୍ପାଦନରେ ଭାରତର ସ୍ଥାନ କେତେ, ତାହେଲେ ତୁମେ ଲେଖିବ ଦ୍ୱିତୀୟ ଏବଂ ସର୍ବାଧିକ ଚୀନ ଦେଶ ଧାନ ଉତ୍ପାଦନ କରିଥାଏ। ତ ଏ ହେଉଛି ପିଲାମାନେ ଓଡ଼ିଶା ଶିଶୁ ବାଟିକା ପ୍ରଶ୍ନପତ୍ର। ଆଶା କରୁଛି ଭିଡ଼ିଓଟି ତୁମ ପାଇଁ ବହୁତ ହେଲ୍ପଫୁଲ୍ ଥିବ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଯଦି ଯାହାର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ। ଆଉ ଓଡ଼ିଶା ଶିଶୁ ବାଟିକା ପ୍ରଶ୍ନପତ୍ର ନେଇକି ଆସିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ମାନେ ନେଇକି ଆସିବା ପ୍ରତ୍ୟେକ ଦିନ ସକାଳ 8ଟାରେ, କେବଳ ଏକ୍ଜାମ୍ ଜିନିୟସ୍ ୟୁଟ୍ୟୁବ୍ ଚ୍ୟାନେଲରେ ନବୀନ ସାର୍ଙ୍କ ସହିତ। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରି ଏବଂ ଲାଇକ୍ ନିଶ୍ଚୟ କରନ୍ତୁ।